झूल रे हो झूल रे निताई झूल मो गौरांग सुंदर परी झूल। झूल रे निताई झूल मो गौरांग सुंदर परी झूल। ବଣର ମଲ୍ଲି ବଣରେ ଫୁଟି ମଉଳି ଯାଏ ସିନା, ତା'ର ବାସ୍ନାକୁ କେହି ବି ବାରି ପାରନ୍ତୁ ନାହିଁ। ପ୍ରଥମେ ୟୁଟ୍ୟୁବ୍, ପରେ ନିଜ ଜେଜେବାପା ଏବଂ ନିଜ ବାପାଙ୍କ କଷ୍ଟ ଅର୍ଜିତ ସ୍ୱର୍ଣ୍ଣରୁ ବର୍ତ୍ତମାନ ସମୟରେ ସ୍ୱଳ୍ପ ଅର୍ଜିତ ଧନକୁ ରଖି ଗୁରୁଙ୍କ ଠାରୁ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଠି ବ୍ଲକ ଅନ୍ତର୍ଗତ କୋଟିନଡ଼ା ଗ୍ରାମର ସିମରନ ଜେନା। ସିଧାସଳଖ ଭାବରେ ଅଛନ୍ତି ଆଲୋଚନା କରିବା। ତ ଗୋଟେ ପଟେ ପାଠପଢ଼ା, ଅନ୍ୟପଟେ ସଙ୍ଗୀତ ଶିକ୍ଷା, କେମିତି ସମ୍ଭବ ହେଉଛି? ପାଠପଢ଼ାକୁ ନେଇକି ବର୍ତ୍ତମାନ ସମୟରେ ସଙ୍ଗୀତ ଶିକ୍ଷା ବା ସଙ୍ଗୀତ ଶିକ୍ଷା କେମିତି ମ୍ୟାନେଜ୍? ମୁଁ ଗୋଟେ ରୁଟିନ୍ ରଖେ ବା ଟାଇମ୍ ରଖେ, ମୁଁ ସେଇ ଟାଇମ୍ରେ ମୁଁ ସଙ୍ଗୀତ ପାଠପଢ଼ା। କେଉଁ ଟାଇମ୍ରେ ପାଠ ପଢ଼ନ୍ତି, କେଉଁ ଟାଇମ୍ରେ ସଙ୍ଗୀତ ଶିକ୍ଷା ଲାଭ କରନ୍ତି? ମୁଁ ସକାଳ ଛଅଟାରେ ମୁଁ ସଙ୍ଗୀତ ଶିଖେ, 7ଟାରୁ 8ଟା ମୁଁ ପାଠ ପଢ଼େ। ତ ନିହାତି ଭାବରେ ଆପଣ ଆମେ ଶୁଣିଥିଲୁ, ତ ଆପଣ ଜଣେ ଗରିବ ଶ୍ରେଣୀର ଏବଂ ଆପଣଙ୍କ ବାପା ମଧ୍ୟ ଅଛନ୍ତି ଯିଏକି କଷ୍ଟ ଅର୍ଜିତ ଧନ ଅର୍ଥାତ୍ ଦିନ ମଜୁରିଆ। ତ ସଙ୍ଗୀତ ଶିକ୍ଷା କରିବା ପାଇଁ ଟଙ୍କା କେଉଁଠୁ ଆଣନ୍ତି, କେମିତି କରନ୍ତି ସବୁ? ବାବା କାମ କରନ୍ତି, ସେଥିରୁ ମ୍ୟାନେଜ୍ କରିକି ମୋ ସଙ୍ଗୀତରେ ଖର୍ଚ୍ଚ କରନ୍ତି ବାବା। ସଙ୍ଗୀତ ଏବେ କେଉଁଠୁ ଶିଖୁଛନ୍ତି? ସଙ୍ଗୀତ ଏବେ ମୋ ଗୁରୁଙ୍କ ପାଖରେ ଶିଖୁଛି। ଗୁରୁଙ୍କ ନାଁ ବିଭୁଦତ୍ତ ନାୟକ। ତ ଗୁରୁଙ୍କ ଠାରୁ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ଆମେ ଶୁଣିଥିଲୁ ପ୍ରଥମେ ଆପଣ ୟୁଟ୍ୟୁବ୍ରୁ ସଙ୍ଗୀତ ଶିକ୍ଷା ଲାଭ କରୁଥିଲେ, ପରେ ପରେ ନିଜ ଜେଜେବାପାଙ୍କ ଠାରୁ ସଙ୍ଗୀତ ଶିକ୍ଷା ଲାଭ କଲେ। ତ ୟୁଟ୍ୟୁବ୍ରେ ସଙ୍ଗୀତ କେମିତି ଶିଖୁଥିଲେ, ୟୁଟ୍ୟୁବ୍ରୁ ଶୁଣିକି ସେଗୁଡ଼ାକୁ ପ୍ରାକ୍ଟିସ୍ କରୁଥିଲେ ନା କ'ଣ? ହଁ, ୟୁଟ୍ୟୁବ୍ରେ ଶୁଣିକି ମୁଁ ପ୍ରାକ୍ଟିସ୍ କରୁଥିଲି, ବାବା ବି ମୋତେ ହେଲ୍ପ କରୁଥିଲେ। ତାପରେ ଯେଉଁ ଆପଣଙ୍କ ଜେଜେବାପା ଠାରୁ ଗୀତ ଶୁଣିଲେ ବା ଶିକ୍ଷା ଲାଭ କଲେ, ତ ଜେଜେବାପା କ'ଣ ଥିଲେ, କେମିତି ଶିଖିଲେ, କ'ଣ କ'ଣ ଶିଖିଥିଲେ ତାଙ୍କ ପାଖରୁ? ଜେଜେବାପା ମୋତେ ହାରମୋନିୟମ୍ ଶିଖନ୍ତି, ଆଉ ମୁଁ ହାରମୋନିୟମ୍ ଶିଖୁଛି ବାପାଙ୍କ ଠାରୁ। ଗୋଟେ ସଙ୍ଗୀତ ଗାଇ ଦର୍ଶକ ଶୁଣିବେ। ଝୁଲ ରେ ଝୁଲ ରେ ଝୁଲ ରେ ହୋ ଝୁଲ ରେ ଝୁଲ ରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହଁ ହୋଇଛି ସେ କୁଲୁ କୁଲୁ ଗୁରା ଚାନ୍ଦ ମୋର, ହୋଇଛି ସେ କୁଲୁ କୁଲୁ। ଝୁଲ ରେ ଝୁଲ ରେ ଝୁଲ ରେ ହୋ ଝୁଲ ରେ ଝୁଲ ରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, ଅନ୍ୟପଟେ ପାଠ ପଢ଼ୁଛନ୍ତି, ଏବଂ ଆମେ ଶୁଣିଥିଲୁ ଯେ ଗତ ଦିନ ତଳେ ଆପଣ ମଧ୍ୟ ଅନେକ ରିଆଲିଟି ଶୋକୁ ଯାଇଥିଲେ, ଯୋଗ ଦେଇଥିଲେ, ସେଠି ମଧ୍ୟ ସଙ୍ଗୀତକୁ ଆପଣଙ୍କ ବା ଯେଉଁ ରିଆଲିଟି ଶୋର ଜର୍ଜମାନେ ଥିଲେ ଆପଣ ସଙ୍ଗୀତକୁ ପ୍ରଶଂସା କରିଥିଲେ, ତ କେମିତି ଯାଇଥିଲେ, କିଏ କିଏ ଏଥିରେ ସହଯୋଗ କରିଥିଲେ, ଆପଣଙ୍କୁ କେମିତି ପହଞ୍ଚିଥିଲା ସେଠି? ମୁଁ ଯାଇଥିଲି ସିଦ୍ଧାର୍ଥ ଟିଭି ଭକ୍ତିକଣ୍ଠ ଶୋକୁ, ବାବା ମାମା ଜେଜେବାପା ଜେଜେମା ମୋତେ ବହୁତ ସହଯୋଗ କରିଥିଲେ ଯିବା ପାଇଁ। ତ କେମିତି ପହଞ୍ଚିଲେ, କେତେବେଳେ ପହଞ୍ଚିଲେ, ଶୋ କେତେବେଳେ ଆରମ୍ଭ ହେଲା? ଆମେ ଏଠି ଯାଇଥିଲୁ, ଶୋ ଥିଲା ଗୋଟେ ଦିନ, ଆମେ ଯାଇଥିଲୁ ବସ୍ରେ ଯାଇଥିଲୁ, ମୁଁ ସେଠି ଯାଇଥିଲି 9ଟା ବେଳକୁ ପହଞ୍ଚିଥିଲି। ନିହାତି ରୂପରେ ଗୋଟେ ପଟେ ପାଠ ପଢ଼ୁଛନ୍ତି, ଅନ୍ୟପଟେ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, ଏବଂ ଏବେ ବର୍ତ୍ତମାନ ସମୟରେ ସଙ୍ଗୀତ ମଧ୍ୟ ରିଆଲିଟି ଶୋରେ ଗାଇ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି। ତ ଆଗକୁ ଯେହେତୁ ଆପଣ ଜଣେ ସ୍ୱଳ୍ପ ବା ମାଧ୍ୟମିକ ଶ୍ରେଣୀର ବା ଗରିବ ଶ୍ରେଣୀର, ତ ଆପଣଙ୍କ ବାପା ଦିନ ମଜୁରିଆ ଅର୍ଥାତ୍ କଷ୍ଟ ପଡ଼ିଲେ ସେମାନେ ଟଙ୍କା ଆଣନ୍ତି, ତ ସଙ୍ଗୀତ ଶିକ୍ଷା ଲାଭ କରିବା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ହେଉଥିବ ନିହାତି ଭାବରେ? ହଁ ନିଶ୍ଚିତ ବହୁତ ଅସୁବିଧା ହେଉଛି। ତ ଯଦି ସରକାର ଏଥିରେ ଆପଣଙ୍କୁ କୌଣସି ସହାୟକ କରନ୍ତି ଅର୍ଥାତ୍ ସ୍ଥାନୀୟ ଲୋକ ବା ଆପଣଙ୍କ କୌଣସି ଫାଉଣ୍ଡେସନ୍ ପକ୍ଷରୁ ସାହାଯ୍ୟ କରନ୍ତି, ଆଗାମୀ ଦିନରେ ସଙ୍ଗୀତ ଶିକ୍ଷା ଜାରି ରହିବ ବୋଲି ଆଶା ରଖିଛି।
ହଁ, ମୋ ସରକାର ଯଦି ମୋତେ ସହଯୋଗ କରନ୍ତି ମୁଁ ଆଗକୁ ଯିବି। ବାବା ତ ସକ୍ଷମ ନାହିଁ ସେତିକି, ସରକାର ଯଦି ସହଯୋଗ କରିବେ ମୁଁ ଆଗକୁ ଯିବି। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଅଠ, ତୋର ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରି କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଅତି ଗରିବ ଶ୍ରେଣୀରୁ ମଧ୍ୟ ଯାତ୍ରା କରି ବିଭିନ୍ନ ପ୍ରକାର ରିଆଲିଟି ଶୋକୁ ଯାଇ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି ସିମରନ ଜେନା କୁଟେନଡ଼ାର ଗ୍ରାମରେ। ଏବଂ ଆଗାମୀ ଦିନରେ ଯଦି ସରକାରଙ୍କ ପକ୍ଷରୁ କିଛି ସହାୟତା କରାଯାଏ ତ ଭବିଷ୍ୟତରେ ଗୋଟେ ପ୍ରକାର ବଣର ମଲି ବଣରେ ମଉଳି ନ ଯାଇ ସାରା ସହର ବା ସାରା ଦେଶରେ ସାରା ରାଜ୍ୟରେ ମହକିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଦିଗପଣ୍ଡ ରୂପ ପ୍ରାଣ ଅର୍ଗସ ନେଉଛୁ।